ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳା ବାଦଲର ଛାଇ ମାଡ଼ିବସିଛି। ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ ଘଟିଛି। ରାତି ପ୍ରାୟ 11:25 ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କାଲି ରାତିରେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ପରଲୋକ ଘଟିଛି। ତାଙ୍କୁ ମାତ୍ର 45 ବର୍ଷ ହୋଇଥିଲା। ସେ ଲିଭର ସିରୋସିସ୍ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ଲିଭର ନଷ୍ଟ ହୋଇଯାଇଥିଲା। ଯାହାଫଳରେ ଲିଭର ପ୍ରତିରୋପଣ ଆଶାରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। କିନ୍ତୁ ଏଥିପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକ ଥିବା ତାଙ୍କର ଚିକିତ୍ସା ବିଳମ୍ବିତ ହୋଇଥିଲା। ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ପିଣ୍ଟୁ ନନ୍ଦଙ୍କୁ ଫେବୃଆରୀ 7 ତାରିଖରେ ପ୍ରଥମ ନୂଆଦିଲ୍ଲୀର institute of liver and biliary science ନିଆଯାଇଥିଲା। କିନ୍ତୁ ସେଠାରେ ଲିଭର ଦାତା ନ ମିଳିବାରୁ ସେଠାରୁ ତାଙ୍କୁ ହାଇଦ୍ରାବାଦ ଅଣାଯାଇଥିଲା। ଓଲିଉଡର ଅନେକ କଳାକାର ତାଙ୍କୁ ସହାୟତା ଦେବା ପାଇଁ ଆଗକୁ ଆସିଥିଲେ ବି ମିଳିଥିବା ସହାୟତା ରାଶି ପର୍ଯ୍ୟାପ୍ତ ନଥିଲା। ପିଣ୍ଟୁ ନନ୍ଦଙ୍କର ପତ୍ନୀ ଓ ଦୁଇ ପୁଅ ଅଛନ୍ତି। ତାଙ୍କର ପ୍ରଥମ ଚଳଚ୍ଚିତ୍ର କୋଇଲି ଜରିଆରେ ଓଲିଉଡରେ ପାଦ ଦେଇଥିବା ପିଣ୍ଟୁ ନନ୍ଦ ରଙ୍ଗ, ରଙ୍ଗ ନମ୍ବର, ପ୍ରେମ ଋତୁ ଆସିଲାରେ, ଦୋସ୍ତି, ହାତ ଧରି ଚାଲୁଥା ତା ଭଳି ଅନେକ ଚଳଚ୍ଚିତ୍ରରେ ସଫଳତା ସହ ଅଭିନୟ କରିଥିଲେ। ଓଡ଼ିଆ ଆଲବମ ଗୀତରେ ଅଭିନୟ କରି ସେ ସର୍ବାଧିକ ଲୋକପ୍ରିୟତା ହାସଲ କରିଥିଲେ। ହେ ଗଉରା ଗୀତରେ ଅଭିନୟ ପାଇଁ ତାଙ୍କୁ ଦର୍ଶକ ଏବେ ବି ମନେ ରଖନ୍ତି। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗଭୀର ଶୋକ ପ୍ରକାଶ ପାଇଛି। ସେ ମଧ୍ୟ ରଙ୍ଗ ନମ୍ବର ପାଇଁ ପାଇଥିଲେ ରାଜ୍ୟ ପୁରସ୍କାର। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଜଣାଶୁଣା ନାମ ପିଣ୍ଟୁ ନନ୍ଦ। ସେ 1977 ମସିହାରେ ଜୁଲାଇ 7 ତାରିଖରେ ଜଗତସିଂହପୁର ଜିଲ୍ଲା ଓଡ଼ିଶା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଶୋକ କୁମାର ନନ୍ଦ ଓ ମାତା କାନ୍ତିଲତା ନନ୍ଦ। ସେମାନେ ଦୁଇ ଭାଇ ଓ ଗୋଟିଏ ଭଉଣୀ। ତାଙ୍କର ବଡ଼ ଭାଇ ଅଭିରାମ ନନ୍ଦ ଜଣେ ବଂଶୀ ବାଦକ। ପିଣ୍ଟୁ ଜଗତସିଂହପୁରର ଏସ କେ ଏକାଡେମୀରୁ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପରେ ଦିଲ୍ଲୀରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ପିଣ୍ଟୁ ପ୍ରଥମେ ଓଡ଼ିଆ ଦୂରଦର୍ଶନ ଜରିଆରେ ତାଙ୍କର ଅଭିନୟ କ୍ୟାରିଅର ଆରମ୍ଭ କରିଥିଲେ। ଏହାପରେ ସେ 1966 ମସିହାରେ ଓଡ଼ିଆ ଚଳଚ୍ଚିତ୍ର କୋଇଲି ଜରିଆରେ ଓଡ଼ିଆ ସିନେ ଜଗତରେ ପ୍ରବେଶ କରିଥିଲେ। ଏଥିସହ ସେ ଓଡ଼ିଆ ଆଲବମ ଅଭିନୟ ମଧ୍ୟ କରିଥିଲେ। ଏ ଗଉରା କଣ ଖାଉଚୁ ଆଲବମ ପିଣ୍ଟୁଙ୍କୁ ସବୁଠୁ ଅଧିକ ଲୋକପ୍ରିୟ ଆଣିଦେଇଥିଲା। ଏହାପରେ ସେ ରାମ ଲକ୍ଷ୍ମଣ, ତୋ ଆଖିରେ ମୋ ଆଇନା, ରଙ୍ଗ ନମ୍ବର, ବାହୁଡ଼ିବେ ମୋ Jaga Balia, oh my love, I love you, I love my India, Prema Rogi, Jay Jagannath, Nandini I love you, ମିତରେ ମିତରେ, ମୁଁ କଣ ଏତେ ଖରାପ, ସ୍ୱୟଂ ସିଦ୍ଧା, Pahili Raja, Prema Adhai Akshar, Dosti, Shapath, good boy, love master, Hari Om Har, Daha Balunga, Sunapila, ଟିକେ ସ୍କୃ ଢିଲା ଆଦି ସିନେମାରେ ଅଭିନୟ କରିଥିଲେ। ତାଙ୍କ ସିନେମା ଅଭିନୟରେ ଲୋକଙ୍କୁ ବାନ୍ଧି ରଖିଥିଲେ। ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ଏଥିସହ ଓଡ଼ିଆ ଧାରାବାହିକ ଶଙ୍ଖା ସିନ୍ଦୂରରେ ଅଭିନୟ କରିଥିଲେ। ସେ ଗୃହଲକ୍ଷ୍ମୀ ଭଳି କିଛି ଦୂରଦର୍ଶନ କାର୍ଯ୍ୟକ୍ରମର ଉପସ୍ଥାପକ ଭାବରେ କାର୍ଯ୍ୟ କରିଥିଲେ। ସେ ଜଣେ ବହୁତ ହାସ୍ୟ ଅଭିନେତା ଥିଲେ ଓ କେତେକ ଚଳଚ୍ଚିତ୍ରରେ ସେ ଖଳନାୟକ ଚରିତ୍ରରେ ବି ଦେଖାଦେଇଥିଲେ। ତାଙ୍କର ଏହି ଖଳନାୟକ ଚରିତ୍ରରେ ଲୋକମାନଙ୍କୁ ଭରପୁର ଖୋରାକି ଯୋଗାଇଥିଲେ। ଆଜି ପାଇଁ ଏତିକି ରହୁଛି। ଏବେ ଏବେ ଖବରକୁ ଆପଣଙ୍କୁ ନମସ୍କାର ଜଣାଉଛି।